ସମସ୍ତଙ୍କୁ ନମସ୍କାର ଜୟପୁର ସାହିତ୍ୟ ପରିବାରରେ ଆପଣ ମାନଙ୍କୁ ମୁଁ ଶ୍ରୀମତୀ ସଙ୍ଗୀତା ମହାପାତ୍ର ସ୍ଵାଗତ ଜଣାଉଛି ମୁଁ ବୃତ୍ତିରେ ଜଣେ ଶିକ୍ଷୟତ୍ରୀ ତଥା ସାହିତ୍ୟରେ ରୁଚି ରଖୁଥିବା ଜଣେ ମଣିଷ ଆଜି ହେଉଛି ମାଟିର ବୀର ପୁରୁଷ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମ ତିଥି ସେହି ସମ୍ପର୍କରେ ଆଜିର ଏହି ଆଲୋଚନା ଚକ୍ର ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଚର୍ଚ୍ଚା ସାଢେ ତିନିଶହ ବର୍ଷର ପରାଧୀନ ଭାରତ ବହୁ କଠିନ କଠୋର ସଂଗ୍ରାମ ପରି ସ୍ଵାଧୀନତାର ନୂତନ ସୂର୍ଯ୍ୟକୁ ଅଭିନନ୍ଦନ ଜଣାଇଲା ତ୍ରିରଙ୍ଗା ପତାକା ତଳେ ଠିଆ ହୋଇ ଦେଶମାତୃକାର ଜୟଗାନ କଲା ଦେଶ ପ୍ରେମର ପୂଜାବିଧି ପରେ ଆତ୍ମବଳୀ ଦେଇଥିବା ସହିଦ କୁ ସଲାମ କଲା ଏବଂ ସ୍ଵାଧୀନତା ସଂଗ୍ରାମର ଗୌରବମୟ ଇତିହାସ ରଚନାରେ ବ୍ରତି ହେଲା ଇତିମଧ୍ୟରେ ସ୍ଵାଧୀନତାର ଅର୍ଦ୍ଧ ଶତାବ୍ଦୀ ଅତିକ୍ରମ କରିସାରିଛି ଆମର ଗୌରବମୟ ମହାନ ଦେଶ କିନ୍ତୁ ଭାରତରେ ଇତିହାସ ଆଜିର ସମ୍ପୂର୍ଣ୍ଣ ରୂପେ ଲେଖାଯାଇ ନାହିଁ ସ୍ଵାଧୀନତା ସଂଗ୍ରାମର ଅନେକ କାହାଣୀ ଆଜି ବି ରହିଯାଇଛି ଲୋକଲୋଚନର ଅନେକ ଦୂରରେ ଅନେକ ସହିତଙ୍କର ତ୍ୟାଗର ମହାନ୍ ଭାବନା ଆଜି ବି ରହିଯାଇଛି ଅପହଞ୍ଚ ଆଜିର ଆଜି ବି ସ୍ଵାଧୀନତା ସଂଗ୍ରାମର ଇତିହାସ ସମ୍ପୂର୍ଣ୍ଣ ହୋଇନାହିଁ ଆଜି ବି ବଣମୂଲକର ଆଦିମ ଅନ୍ଧାରୀ କୂଳରେ ଅପାନ୍ତ ହୋଇ ପଡ଼ି ରହିଛି ସ୍ଵାଧୀନତା ସଂଗ୍ରାମର ଅନେକ ବୀରଙ୍କର ଗାଥା ସେସବୁକୁ ଗୋଟାଇବାର ଆନ୍ତରିକ ପ୍ରୟାସ ଏବେବି ଉତ୍ସାହିତ ନୁହେଁ ଯେଉଁମାନଙ୍କର ଜୀବନ ଗାଥା ସଂଗ୍ରାମର ଇତିହାସରେ ଉଲ୍ଲଖିତ ହୋଇଛି ତାହା ମଧ୍ୟ ପ୍ରତୁଳ ନୁହେଁ ତେଣୁ ଗୌରବମୟ ଇତିହାସର ଉଲ୍ଲିଖିତ ସ୍ୱର୍ଣ୍ଣିମ ପୃଷ୍ଠାକୁ ପୁଣି ଥରେ ପୂର୍ଣ୍ଣାଙ୍ଗ କରି ଲେଖିବାକୁ ପଡ଼ିବ ଏହା ଏକ ସାମାଜିକ ଦାୟିତ୍ୱ ଓ ନୈତିକ ଆହ୍ୱାନ ওড়িয়া সংস্কৃতি হি জগন্নাথ সংস্কৃতি এবং জগন্নাথ সংস্কৃতি হি আর্য অনার্য মিত সংস্কৃতি তেম আদিবাসী সংস্কৃতি বাদ দে ওড়িয়া সংস্কৃতি অপূর্ণ হয়ে রিযোগ সেইপর ভারতর স্বাধীনতা সংগ্রামের চিত্র ও চরিত্র অধ্যয়ন অনুশীলন কলা বেড়ে আদিবাসী মান মহান যোগদান কস্বীকার করে হেব না সে বির্ষা মুন্ডা হু কি শহীদ লক্ষ্মণ নায়ক হুয়ু କିନ୍ତୁ ଏମାନଙ୍କୁ ଛାଡ଼ି ମଧ୍ୟ ବହୁ ଆଦିବାସୀ ମାନଙ୍କର ଭାରତ ସ୍ଵାଧୀନତା ସଂଗ୍ରାମ ପ୍ରତି ବିଶେଷ ଅବଦାନ ରହିଛି ଅଥଚ ତାଙ୍କୁ ଇତିହାସରେ ସ୍ଥାନିତ କରିବାର ଆନ୍ତରିକ ପ୍ରୟାସ ଏବେ ମଧ୍ୟ ସୁଦୂର ପରାହତ ଭାରତ ସ୍ଵାଧୀନତା ସଂଗ୍ରାମକୁ ଓଡ଼ିଶାର ଅବଦାନ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଓଡ଼ିଶାର ଆଦିବାସୀ ମାନଙ୍କର ଅବଦାନ ମଧ୍ୟ ଗଣ ନୁହେଁ ଓଡ଼ିଶାର ସମଗ୍ର ଜନସଂଖ୍ୟାର ଚବିଶ ଶତାଂଶ ଆଦିବାସୀ ଦୁଇ ହଜାର ଏକ ଜନଗଣନା ଅନୁସାରେ ବାଷଠିରୁ ଅଧିକ ସମ୍ପ୍ରଦାୟର ଅଧିବାସୀ ମାନଙ୍କ ଓଡ଼ିଶାରେ ବନବାସ କରନ୍ତି ସେଥିମଧ୍ୟରୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅଠରଟି ଆଦିବାସୀ ସମ୍ପ୍ରଦାୟ ରହିଛନ୍ତି ବଣ ପାହାଡ଼ ଘେରା ଦାରିଦ୍ର୍ୟ ଅନୁଷ୍ଠିତ ଏହି ସବୁ ଜିଲ୍ଲା ଗୁଡ଼ିକର ଆଦିମ ଅଧିବାସୀମାନେ ବିଭିନ୍ନ ସମୟରେ ଅର୍ଥନୈତିକ ସାମାଜିକ ଶୈକ୍ଷିକ ଶୋଷଣର ଶିକାର ହୋଇଛନ୍ତି ଏବଂ ଏହି ବଣମୂଳକରୁ ପୁଣି ବିପ୍ଳବର ପଦଧ୍ୱନି ଶୁଭିଛି ଅଗ୍ନିର ସ୍ ଫୁଲିଙ୍ଗ ଜଳିଛି ଚେତନାର ମଶାଲୀ ବନଗହନର ଅନ୍ଧାରୀ ମୂଲକର ଦିନେ ଉଜ୍ଜଳ ଆଲୋକରେ ଉଦ୍ଭାସିତ ହୋଇଛି ଏବଂ ତାର ନେତୃତ୍ୱ ନେଇଛନ୍ତି ସେହିଭଳି କିଛି ସ୍ଵାଧୀନ ଚେତା ଦେଶପ୍ରେମୀ ବୀର ନାୟକ ସେହିଭଳି ଜଣେ ମହାନ ବୀର ଦେଶପ୍ରେମୀ ଥିଲେ ଲକ୍ଷ୍ମଣ ନାୟକ ଅଭିଭକ୍ତ କୋରାପୁଟ ଜିଲ୍ଲାର ମାଲକାନଗିରିର ଅକ୍ଷାତ ପଲିଗ୍ରାମ ତେନ୍ତୁଳିଗୁମା ଏହି ବୀର ସନ୍ତାନ ମାନଙ୍କର ଗୌରବରେ ଆଜି ଭାରତର ସ୍ୱାଧୀନତା ସଂଗ୍ରାମର ମହାନ ପବିତ୍ର ପୀଠ ରୂପେ ମାନ୍ୟତା ଲାଭ କରିଛି ଆଧୁନିକ ଶିକ୍ଷା ଏବଂ ଅର୍ଥନୈତିକ ପ୍ରଗତିର ବହୁ ଦୂରରେ ଥିବା ଘନ ଜଙ୍ଗଲର ଏହି ଅଖ୍ୟାତ ପଲ୍ଲୀ ତେନ୍ତୁଳିଗୁମା ଅଠରଶହ ଅନେଶତ ମସିହା ନଭେମ୍ବର ବାଇଶ ତାରିଖରେ ଲକ୍ଷ୍ମଣ ନାୟକ ଜନ୍ମ ଗ୍ରହଣ କରିଥିଲେ ସେତେବେଳେ ସେ ଅଞ୍ଚଳ ଅପନ୍ତରା ଅପହଞ୍ଚ ଆଦିବାସୀ ପଲ୍ଲୀଗ୍ରାମ ଭାବରେ ଅନ୍ଧାର କୂଳରେ ଆତ୍ମଗୋପନ କରି ରହିଥିଲା ଲକ୍ଷ୍ମଣଙ୍କର ବାପା ପଦଲମ ନାୟକ ଥିଲେ ତତ୍କାଳୀନ ଜୟପୁର ରାଜାଙ୍କର ଜଣେ ମୁସ୍ତାଦାର রাজা মানে কিছু অঞ্চল কর আদায়র দায়িত্ব দেওয়া জনে জন মুাদার নিযুক্তি করুলে জয়পুর রাজা অধীনে পিজুণীগুড়া লেকিগুড়া অুড়া ও তেন্দুীগুমা তাস্তাদার পদলম পদলাম নায়ক নিযুক্তি পাই আখপাখ আদিবাসী করে গুড় তা প্রভাব লাস্তাদার লোক জমিদার বলে ভাবুলে পদলম স্বল্প শিক্ষিত লে বুদ্ধিমান ও লোকপ্রিয় স্থানীয় নেতা ତାଙ୍କର ତିନି ପୁଅ ମଧ୍ୟରୁ ମଧ୍ୟମ ପୁତ୍ର ଥିଲେ ଲକ୍ଷ୍ମଣ ନାୟକ ତେନ୍ତୁଳିଗମା ଆଦିବାସୀ ଗାଁରେ ରଣା ଡମ ପୋଟିଆ କନ୍ଧ ପାରେଙ୍ଗା ପାଇକ କମାର ଆଦି ଗରିବ ଶ୍ରେଣୀର ଲୋକେ ବସବାସ କରୁଥିଲେ ଲକ୍ଷ୍ମଣ ନାୟକ ଥିଲେ ଜାତିରେ ଭୂମିଆ ଭୂମିଆ ମାନେ କୃଷି କର୍ମ ଉପରେ ନିର୍ଭର କରୁଥିଲେ ପ୍ରକୃତି କୋଳରେ ବଢିବା ହସ ଖୁସିରେ ଜୀବନ ବିତେଇବା ସରଳ ନିରୀହ ଜୀବନଶୈଳୀ କଟାଇବା ଶିକାର କରିବା କୃଷି କର୍ମ କରିବା ଆଦି ସ୍ୱାଭାବିକ ପ୍ରକୃତି କିନ୍ତୁ ଲକ୍ଷ୍ମଣ ଏସବୁ ଭିତରୁ ଥିଲେ ଟିକେ ନିଆରା ମଣିଷ ସେ ଧୂରନ୍ଧାର ଶିକାରୀ ଥିଲେ କିନ୍ତୁ ସେ ଥିଲେ ସ୍ବାଭି ଯୁବକ ଆତ୍ମସନ୍ମାନଙ୍କୁ ଗୁରୁତ୍ୱ ଦେଉଥିଲେ ଲୋକଙ୍କୁ ସୁଖ ଦୁଃଖରେ ସାମିଲ ହେଉଥିଲେ ତନ୍ତ୍ର ମନ୍ତ୍ର ଦିଶାରି ବିଦ୍ୟା ଜାଣିଥିଲେ ତା ଦ୍ଵାରା ଲୋକମାନଙ୍କର ମଧ୍ୟ ସେବା କରୁଥିଲେ ଆଖପାଖରେ ବିଦ୍ୟାଳୟ ନଥିବାରୁ লক্ষ্মণ উচ্চ শিক্ষার বঞ্চিত হলে প্রাথমিক শিক্ষা লাভ করে জাতি প্রথা বিধরে সে স্বর উত্তোলন করুলে খালি সেটি কি নু সে নিম্ন জাতির ঘরে অকুন্ঠ ভাবে পশি তাশা ও তা ভোজন করুলে সে মনে মনে বিদ্রুপ করুলে মাত্র মুহ পিঠাই কিছু কু নার ତେଣୁ ତରୁଣ ବୟସରୁ ଲକ୍ଷ୍ମଣଙ୍କର ସମାଜ ସଂସ୍କାର ଦେଶ ସେବା ଓ ମାନବତା ବୋଧର ପରିଚୟ ମିଳିଥିଲା ଲକ୍ଷ୍ମଣଙ୍କ ବାପା ପଦ୍ଲମ ଜଣେ ରାଜ କର୍ମଚାରୀ ଥିଲେ ମଧ୍ୟ ଗରିବ ପ୍ରଜାମାନଙ୍କ ଉପରେ ରାଜାମାନଙ୍କର ଶୋଷଣ ଇଂରେଜ ସରକାରଙ୍କ ଉଚ୍ଚ କର୍ମକର୍ତ୍ତାଙ୍କ ପାଇଁ ଗରିବ ଆଦିବାସୀଙ୍କ ଧନରେ ବିଳାସ ବସନର ଆୟୋଜନକୁ ଲକ୍ଷ୍ମଣ ସ୍ୱାଭାବିକ ଭାବରେ ଗ୍ରହଣ କରିପାରୁନଥିଲେ ତାଙ୍କ ଭିତରେ ବିଦ୍ରୋହର ନିଆଁ କୋହୁଳୁଥିଲା ଲକ୍ଷ୍ମଣଙ୍କର ଘନିଷ୍ଠ ବନ୍ଧୁ ଗୋବିନ୍ଦ ପୂଜାରୀ ବଂଶୀଭୂମିଆଁ ଡାଲୁଡମ୍ବ ତାଙ୍କର ଆଦର୍ଶକୁ ସମର୍ଥନ କରି ସହଯୋଗ କରୁଥିଲେ ଉଣେଇଶ ବର୍ଷ ବୟସରେ ସାନଗୁମାର ଘାସି ଭାଙ୍କର ଝିଅ ମଙ୍ଗୁଳିଙ୍କୁ ସେ ବିବାହ କରିଥିଲେ ମଙ୍ଗୁଳି ଥିଲେ ସୁଗୁଣ ସମ୍ପନ୍ନା ଧୈର୍ଯ୍ୟଶୀଳା ଓ କର୍ମଠ ନାୟିକା ଲକ୍ଷ୍ମଣଙ୍କ ଆଦର୍ଶକୁ ସେ ଗ୍ରହଣ କରିଥିଲେ ଓ ଆଗେଇବାକୁ ପ୍ରେରଣା ଦେଉଥିଲେ ଲକ୍ଷ୍ମଣଙ୍କର ଏକୋଇଶ ବର୍ଷ ବୟସରେ ପୁଅ ରଘୁନାଥ ଓ ଚବିଶ ବର୍ଷ ବୟସରେ ଝିଅ କୌଶଲ୍ୟାଙ୍କର ଜନ୍ମ ହୋଇଥିଲା ସ୍ଵାଭି ଲକ୍ଷ୍ମଣ ସଂଗ୍ରାମରେ ବିଶ୍ୱାସ ରଖୁଥିଲେ ସେ ଧନୁ ତୀର ଚାଳନାରେ ସିଦ୍ଧହସ୍ତ ହୋଇଥିଲେ ଏବଂ ବନ୍ଧୁକ ଚାଳନା ମଧ୍ୟ ଶିକ୍ଷା କରିଥିଲେ କିନ୍ତୁ ପରବର୍ତ୍ତୀ ସମୟରେ ସେ ଗାନ୍ଧିଜୀଙ୍କର ଅହିଂସା ସଂଗ୍ରାମରେ ପ୍ରଭାବିତ ହୋଇ ଅହିଂସାର ମାର୍ଗ ଅନୁସରଣ କରିଥିଲେ ଗୋଟିଏ ଦିଗରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଜାତୀୟ କଂଗ୍ରେସ ସେତେବେଳେ ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ ଦଳବଦ୍ଧ ଭାବରେ ଆଗେଇ ଚାଲିଥିଲା ଅନ୍ୟ ଦିଗରେ ଆଦିବାସୀ ଅଧୁଷିତ ବଣମୂଲକର ରାଜାରା ରାଜୁଡ଼ା ଜମିଦାର ସାହୁକାର ଶୋଷଣ ଦ୍ଵାରା ଶାରୀରିକ ଓ ମାନସିକ ନିର୍ଯାତନାର ପ୍ରତିକ୍ରିୟାରେ ମୁଣ୍ଡ ଟେକି ଉଠୁଥିଲା ବିଭିନ୍ନ ପ୍ରଜାମେଳି ଉଣେଇଶହ ଏକୋଇଶ ମସିହାରେ ଗାନ୍ଧିଜୀ ଓଡ଼ିଶାକୁ ପଦଯାତ୍ରା ପାଇଁ ଆସି ସମଗ୍ର ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ଭିତରେ ସଂଗ୍ରାମର ବିଜୟ ବୁଣି ଦେଇଥାନ୍ତି ମହାତ୍ମା ଗାନ୍ଧୀଙ୍କ ଡାକରାରେ ସ୍କୁଲ କଲେଜ ବିଶ୍ୱବିଦ୍ୟାଳୟ ଛାଡ଼ି ଯୁବକ ଯୁବତୀମାନେ ସ୍ଵାଧୀନତା ସଂଗ୍ରାମରେ ଲମ୍ଫ ଦେଉଥାନ୍ତି ନିଜର ଭବିଷ୍ୟତକୁ ନଜର ନ ଦେଇ ଦେଶପ୍ରେମର ପୂଜାବିଧି ପରେ ଆତ୍ମବଳି ଦେବା ପାଇଁ ଗାଁ ଗହଳିର ସହର ନଗର ପର୍ଯ୍ୟନ୍ତ ଯୁବ ଜନତାର ସୁଅ ଛୁଟୁଥାଏ ଗାନ୍ଧିଜୀଙ୍କର ବୈପ୍ଲବିକ ଆଦର୍ଶର ଅଗ୍ନିଶିଖା ବଣପାହାଡର ଗିରିଗୁହାର ଅନ୍ଧକାର ଇଲାକାକୁ ମଧ୍ୟ ଆଲୋକିତ କରୁଥାଏ ଗାନ୍ଧିଜୀଙ୍କ ଆଦର୍ଶର ବାଣୀ କୋରାପୁଟର ନିବିଡ଼ ଜଙ୍ଗଲ ଭେଦ କରି ଆଦିବାସୀଙ୍କ ଜନଜାତିଙ୍କ ପାଖରେ ପହଞ୍ଚିଲା ଲକ୍ଷ୍ମଣ ସେଇ ଦୁର୍ବାର ଆହ୍ୱାନକୁ ଏଡାଇ ଦେଇ ପାରିଥାନ୍ତି କିପରି ସେତେବେଳେ ସେ ବାଇଶ ବର୍ଷର ଉଦ୍ୟମ ଯୁବକ ଗାନ୍ଧିଜୀଙ୍କ ଡାକରାରେ ଅସହଯୋଗ ଆନ୍ଦୋଳନରେ ସାମିଲ ହେବା ଲାଗି ସେ ମନେ ମନେ ପ୍ରସ୍ତୁତ ହୋଇପଡିଲେ ଏଇ ସମୟରେ ଆଦିବାସୀ ଅଞ୍ଚଳରେ କେତୋଟି ଛୋଟ ଛୋଟ ଅସନ୍ତୋଷ ଧୀରେ ଧୀରେ ଦାନବାନ୍ଧି ମେଳିରେ ପରିଣତ ହେଲା ମହାତ୍ମା ଗାନ୍ଧୀଙ୍କ ଆହ୍ବାନରେ ଜାତୀୟ କଂଗ୍ରେସକୁ ଆଧାର କରି ଯେତେବେଳେ ବ୍ରିଟିଶ ବିରୁଦ୍ଧରେ ସର୍ବଭାରତୀୟ ସ୍ତରରେ ଜାଗରଣ ଆରମ୍ଭ ହୋଇଗଲା ସେତେବେଳେ ରାୟଗଡ଼ା ଗୁଣପୁର ଓ କୋରାପୁଟ ଅଞ୍ଚଳରେ ଆଦିବାସୀମାନେ ସିପାହୀ ବିଦ୍ରୋହ ପାଇଁ ଗୋପନ ଭାବରେ ସଶସ୍ତ୍ର ସଂଗ୍ରାମର ମିଳି ଆରମ୍ଭ କଲେ ନିବିଡ଼ ଜଙ୍ଗଲ ଭିତରେ ସ୍ଥାନୀୟ ସର୍ଦ୍ଦାରମାନେ ସଶସ୍ତ୍ର ଲଢେଇ ଶିକ୍ଷା କରି ଇଂରେଜ ବିରୋଧରେ ସଂଗ୍ରାମ କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ ତାହାକୁ ଗୁମା ଗାର୍ବ ମିଳି କୁହାଯାଉଥିଲା ରାଜାମାନେ ରାଜ୍ୟ ଶାସନ ସୁବିଧା ଦୃଷ୍ଟିରୁ ଯେଉଁ ମୁଠାଦାର ମାନଙ୍କୁ ନିଯୁକ୍ତ କରୁଥିଲେ ସେଇ ମୁଠାଦାର ମାନେ ପରବର୍ତ୍ତୀ ସମୟରେ ନିରୀହ ପ୍ରଜାମାନଙ୍କ ଉପରେ ରଜା ସାହୁକାର ମାନଙ୍କର ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କଲେ ବିଶେଷ କରି ପାରଳାଖେମୁଣ୍ଡି ମୁଠାଦାର ମାନେ ସରକାରଙ୍କ ବିରୋଧରେ ଏକଜୁଟ ହୋଇ ମେଳି ଆରମ୍ଭ କରିଥିଲେ ଏକ ସମୟରେ କୋରାପୁଟର ଜଙ୍ଗଲ ସୀମାକୁ ମଧ୍ୟପ୍ରଦେଶର ବସ୍ତର ଜିଲ୍ଲାର ଆଦିବାସୀମାନେ ଏକଜୁଟ ହୋଇ ଅତ୍ୟାଚାରକୁ ବିରୋଧ କରିବାକୁ ଆଗେଇ ଆସିଲେ କିନ୍ତୁ ଏସବୁ ଭିତରେ ସବୁଠାରୁ ପ୍ରଭାବଶାଳୀ ମିଳିଥିଲା କୋରାପୁଟର ସୀମାନ୍ତ ଆନ୍ଧ୍ରପ୍ରଦେଶର ଶିକ୍ଷିତ ବିପ୍ଳବୀ ନେତା ଶ୍ରୀ ଆଲୁରୀ ସୀତାରାମ ରାଜୁଙ୍କ ନେତୃତ୍ୱରେ ରଫ ଫିତୁରି ସୀତାରାମ ରାଜୁଙ୍କର ନେତୃତ୍ୱରେ ଭାରତ ଛାଡ ଆନ୍ଦୋଳନ ବାସ୍ତବ ବିଜୟ ଏହି ବଣମୂଳକରେ ରୂପିତ ହେଲା ଆଧୁନିକ ଅସ୍ତ୍ରଶସ୍ତ୍ରରେ କୋୟା ମାନଙ୍କୁ ନେଇ ସେ ଫିତୁରି ମିଳି ଆରମ୍ଭ କଲେ ସରକାରଙ୍କ ମିଲିଟାରୀ ଫୌଜ ଏହି ଫିତୁରୀ ମେଳିକୁ ଦମନ କରିବା ପାଇଁ ପ୍ରାଣମୋର୍ଚ୍ଛ ଉଦ୍ୟମ କରିଥିଲେ ଏହି ସମୟରେ ଖଇରୀପୁଟର ମୁଦୁଲିପଡ଼ା ଠାରେ ବଣ୍ଡା ଆଦିବାସୀ ମାନଙ୍କୁ କୋରାପୁଟର ଇଂରେଜ ଏସ୍ପି ମିଷ୍ଟର ସ୍କଟ ପରିହାସ କରିଥିବାରୁ ବଣ୍ଡାମାନେ ଏକତ୍ର ହୋଇ ଏସ୍ପିଙ୍କୁ ମାରି ଦେଇଥିଲେ ଏହା ଫଳରେ ଏହି ଅଞ୍ଚଳରେ ଉତ୍ତେଜନା କ୍ରମଶଃ ବଢିବାରେ ଲାଗିଥିଲା ଏହି ସମୟରେ ଚନ୍ଦ୍ରକୁଟିଆ ନାମକ ଜଣେ ଶିକ୍ଷିତ କୋୟା ଯୁବକ ରଫ ଫିତୁରେ ଯୋଗ ଦେଇଥିଲେ ଲୁଲେରୁ ପର୍ବତ ପାଦ ଦେଶରେ ଆଦିବାସୀ ଗାଁ କୁକୁରକୁଣ୍ଡା ତାଙ୍କର ଜନ୍ମସ୍ଥାନ ଫିତୁରି ଆତ୍ମଗୋପନ କରି ସେ ଆଦିବାସୀମାନଙ୍କୁ ଅସ୍ତ୍ରଶିକ୍ଷା ଦେଇ ଶତ୍ରୁ ମୁକାବିଲା ପାଇଁ ତିଆରି କରିଦେଇଥିଲେ ତାଙ୍କ ସହିତ ଲକ୍ଷ୍ମଣଙ୍କର ବନ୍ଧୁତା ଗଢି ଉଠିଲା ଚନ୍ଦ୍ରକୋଟିଆଙ୍କ ଠାରୁ ସେ ବନ୍ଧୁକ ଚାଳନା ଶିକ୍ଷା କରିଥିଲେ ଉଣେଇଶହ ତିରିଶ ମସିହାରେ ଲକ୍ଷ୍ମଣଙ୍କ ବାପା ପଦଲମ ନାୟକ ଅବସର ଗ୍ରହଣ କଲାପରେ ଗ୍ରାମବାସୀମାନେ ଲକ୍ଷ୍ମଣଙ୍କୁ ମସାଦାର ଭାବେ ମନୋନୀତ କରିଥିଲେ ଲକ୍ଷ୍ମଣ ମସାଦାର ହେବା ପରେ ଗରିବ ଆଦିବାସୀ ମାନଙ୍କର କଲ୍ୟାଣ ପାଇଁ ଉଦ୍ୟମ କଲେ ଏହା ଫଳରେ ଚାଷବାସରେ ଉନ୍ନତି ଘଟିଲା ଭୂମିହୀନ ବେକାର ଯୁବକ ମାନେ କାମ ପାଇଲେ ନୂତନ ଜଙ୍ଗଲ ସୃଷ୍ଟି ହେଲା ପୁରୁଣା ଜଙ୍ଗଲ ସୁରକ୍ଷା ହେଲା ଆଦିବାସୀ ମାନଙ୍କର ସାମାଜିକ ଅର୍ଥନୈତିକ ଓ ସାଂସ୍କୃତିକ ପରିବର୍ତ୍ତନ ଘଟିଲା गांधीजीं रचनात्मक कार्यर प्रत्यक्ष प्रभाव पडला कोरापूट जिल्ह्यात चरखाने सूता आरंभ आरंभला महात्मा गांधी बाणू आदर्श प्रचार करला गांधीजीं ग्राम्य स्वराज्य योजना लोकमुखी महात्मा गांधी नीति आदर्श कु लो पाखे पहच प्रमुख भूमिका नाही कंग्रेस कर्म राधाकृष्ण विश्वास राय राधा, राधा साहू सदाशिव त्रिपाठी ସେମାନଙ୍କ ସାଙ୍ଗରେ ଲକ୍ଷ୍ମଣ ଗାନ୍ଧିଜୀଙ୍କର ଆଦର୍ଶକୁ ବନଭୂର ଆଦିବାସୀଙ୍କ ନିକଟରେ ପହଞ୍ଚାଇବାର ଉଦ୍ୟମ କରୁଥିଲେ ଆଦିବାସୀ ଅଞ୍ଚଳରେ କଂଗ୍ରେସର ପ୍ରଚାର ଓ ସ୍ଵାଧୀନତା ସଂଗ୍ରାମର ଅଗ୍ରଗତି ସମ୍ପର୍କରେ ଗୁପ୍ତ ସମ୍ବାଦ ଦେବା ପାଇଁ ସ୍ବେଚ୍ଛାକୃତ ତରୁଣମାନଙ୍କୁ ନେଇ ବନର ସେନା ଗଠିତ ହୋଇଥିଲା ଶିଆଳି ଲତାର ଗଣ୍ଠି ପକାଇ ପ୍ରତୀକମାତ୍ମକ ଭାବରେ ସେମାନେ ଗୋପନ ବାର୍ତ୍ତା ବହନ କରୁଥିଲେ ନୂଆପୋଟ ଠାରେ କଂଗ୍ରେସ ତାଲିମ ଶିବିରରେ ଯୋଗଦେବା ପରେ ଲକ୍ଷ୍ମଣୀ ଏକ ନୂଆ ମଣିଷ ଭାବରେ ଆତ୍ମ ପ୍ରକାଶ କଲେ ସେଠାରେ ଚାରିଶହରୁ ଅଧିକ କଂଗ୍ରେସ କର୍ମୀ ତାଲିମ ନେଉଥିଲେ ଏବଂ ଇଂରେଜ ବିରୋଧରେ ଲଢିକରି ବା ମର ଆନ୍ଦୋଳନରେ ଯୋଗ ଦେଇ ଜେଲ ଯିବା ପାଇଁ ମାନସିକ ଓ ଶାରୀରିକ ଭାବରେ ପ୍ରସ୍ତୁତ ହେଉଥିଲେ ଏମାନଙ୍କ ଦ୍ଵାରା ଗାନ୍ଧିଜୀଙ୍କର ଏକାଦଶ ବ୍ରତ ପାଳନ କରାଗଲା ଏହାର କିଛି ଦିନ ପରେ ଏକ ଅଭାବନୀୟ ଘଟଣା ମାତିଲିରେ ହେଲା ଉଣେଇଶହ ଅଣଚାଳିଶ ମସିହାର କଥା ସେତେବେଳକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଲାଗିଲାଣି ରାଧାମୋହନ ବିଶ୍ୱାସ ରାୟ ରାଧାମୋହନ ସାହୁ ନୀଳକଣ୍ଠ ପାତ୍ର ସଦାଶିବ ତ୍ରିପାଠୀ ସଦାନନ୍ଦ ମହାନ୍ତି ଲକ୍ଷ୍ମୀକାନ୍ତ ଦାସ କୋଟପାଡ଼ର ସୂର୍ଯ୍ୟ ନାରାୟଣ ମାଝୀ କପିଳ ପାତ୍ର ଇତ୍ୟାଦି ସଭା କରି ଲକ୍ଷ୍ମଣ ନାୟକଙ୍କୁ ନେତା ଭାବେ ମନୋନୀତ କଲେ ଲକ୍ଷ୍ମଣ ନାୟକ ସତ୍ୟାଗ୍ରହ କରି ଜେଲ ଗଲେ ଓ ପାଞ୍ଚ ମାସରେ ଖଲାସ ହେଲେ ଏଣେ କଂଗ୍ରେସର ଆନ୍ଦୋଳନ ଯେତେ ବଢିଲା ତାଠାରୁ ଅଧିକ ବଢିଲା ପୋଲିସର ଦମନଲୀଳ ଓ ଇଂରେଜ ସାହିବ ମାନଙ୍କର ଅତ୍ୟାଚାର ଉଣେଇଶହ ବୟାଳିଶ ଅଗଷ୍ଟ ନଅରେ ଗାନ୍ଧିଜୀ ଡାକରା ଦେଲେ ଭାରତ ଛାଡ଼ କର ବା ମର ହେଲା ବିପ୍ଳବର ସ୍ଲୋଗାନ ଅଗଷ୍ଟ ନଅ ତାରିଖ ରାତିରୁ କଂଗ୍ରେସ ସଂଗଠନକୁ ସରକାର ବେଆଇନ ଘୋଷଣା କଲେ ଉଣେଇଶହ ବୟାଳିଶ ମସିହା ଅଗଷ୍ଟ ଏକୋଇଶ ତାରିଖର କଥା ଲକ୍ଷ୍ମଣଙ୍କ ନେତୃତ୍ୱରେ ସତ୍ୟାଗ୍ରହୀମାନେ ବନ୍ଦେ ମାତ୍ରାଙ୍କୁ ଧ୍ୱନି ଦେଇ ମାତିଲି ଥାନା ଆଡ଼କୁ ମାଡ଼ିଆସିଲେ ସେତେବେଳେ ଥାନାର ସବଇନ୍ସପେକ୍ଟର ଥିଲେ ଶ୍ରୀ ଜଗନ୍ନାହି କୁଲୁଦରା पोलिस लाठी बन्धुक धरि मद पि प्रस्तुत चाहिँ सत्याग्रहीको उप दमन लीला सत्याग्रही सत्या म डरले नै पोलिस मिडिनेले पिटी पिटी लक्ष्मण नायक दरमरा गरिदेले निश उप निँ लगाइदेले कर्मी म धरी ପୋଲିସ ଗୁଳି ତା ମୁଣ୍ଡରେ ବାଜିବାରୁ ସଙ୍ଗେ ସଙ୍ଗେ ଟଳି ପଡ଼ିଲା ବୀରତ୍ୱର ପରାକାଷ୍ଠା ଦେଖାଇ ସର୍ଗୀକୁ ମାଡ଼କାମି ପତାକା ଧରି ଛାତ ଉପରକୁ ଉଠୁ ଉଠୁ ପୋଲିସର ଗୁଳି ତା ଛାତି ଉପରେ ବାଜିଲା ଓ ସେ ତଳେ ପଡିଗଲା ତାପରେ ଗୁଳି ଫୁଟିଲା ବାଣ ଫୁଟିଲା ପରେ ଶହ ଶହ ସତ୍ୟାଗ୍ରହୀ ଟଳି ପଡ଼ିଲେ ମାଥିଲିର ରାସ୍ତାଘାଟରେ ଦହିଗଲା ରକ୍ତର ସୁଅ ବନ୍ଧୁକର ବୟନଟେରେ ଲକ୍ଷ୍ମଣ ମୁହଁକୁ ପ୍ରହାର କଲେ ଜଣେ ପୋଲିସ ଲକ୍ଷ୍ମଣ ଚେତା ହରାଇ ବସିଲେ ସେ ମରିଯାଇଛନ୍ତି ଭାବି ପୋଲିସ ମାନେ ତାଙ୍କୁ ଘୋଷାଡି ନେଇ ନର୍ଦ୍ଦମାକୁ ଫିଙ୍ଗିଦେଲେ ଲକ୍ଷ୍ମଣଙ୍କ ଶଳା ବଂଶୀ ପୂଜାରୀର ଗୋଟିଏ ହାତ ଭାଙ୍ଗି ଚୁନା ହୋଇଗଲା କିନ୍ତୁ ରାତିରେ ପୋଲିସ ନରସିଂହ ଡମ୍ବ ଓ ଅର୍ଜୁନ କୋଟିଆଙ୍କ ଠାରୁ ମୃତ୍ୟୁକାଳୀନ ଜମାନବନ୍ଦୀ ଲେଖାଇ ନେଲେ ଯେ କର୍ମୀମାନେ ଥାନା ପୋଡିବାକୁ ଆସିଥିଲେ ତେଣୁ ସୁରକ୍ଷା ପାଇଁ ପୋଲିସ ବାଲା ଗୁଳି ଚଳାଇଥିଲେ ସେହି ସଂଘର୍ଷ ଭିତରେ ଜିରାମାୟଣ ନାମକ ଜଣେ ଫରେଷ୍ଟ ଗାର୍ଡର ମୃତ୍ୟୁ ଘଟିଥିଲା এনে রাত্রি অধার অসারায় বর্ষা হওয়া পরে পরে নর্দমা ভিতরে লক্ষ্মণ নায়ক চেতা ফে পাইলে পরে সম্ভব পাইলে যে ফরে গার্ড জি রমায় পিটি পিটি মারিদি পুলিশ তা পলাতক ঘোষণা করেছে লক্ষ্মণ একথা শুনে চিন্তিত হলে ডর নারিখ দিন সে ঘরক ফেরি কর্মী মানুষ কিছু আত্মগোপন করা পরামর্শ দিয়ে সেপ্টেম্বর দুই তারিখ দিন ସକାଳେ ହଠାତ୍ ପୋଲିସ ତନ୍ତୁଳି କୁମାରୀ ପହଞ୍ଚି ଲକ୍ଷ୍ମଣଙ୍କୁ ଆରେଷ୍ଟ କଲେ ସେତେବେଳେ ତାଙ୍କ ସ୍ତ୍ରୀ ମଙ୍ଗୁଳି ଲକ୍ଷ୍ମଣଙ୍କ ପାଇଁ ଜଳଖିଆ ନେଇ ଆସୁ ଆସୁ ହଠାତ୍ ଦେଖିଲେ ଲକ୍ଷ୍ମଣଙ୍କ ହାତରେ ପୋଲିସର ହାତ କୋଡ଼ା ପିନ୍ଧାଇ ଦେଇଛି ତାଙ୍କ ହାତରୁ ଖାଇବା ଠାରୁ ଖସି ପଡ଼ିଲା ଲକ୍ଷ୍ମଣ ସହିତ ଆଉ ଦଶ ଜଣଙ୍କୁ ମଧ୍ୟ ପୋଲିସ ହାତ କୋଡ଼ା ପକାଇଲା ଲକ୍ଷ୍ମଣଙ୍କର ନିରୀହ ବାଳକ ରଘୁନାଥଙ୍କୁ ମଧ୍ୟ ପୋଲିସ ଦୌଡ଼ିରେ ବାନ୍ଧି ନେଇଗଲା ମଙ୍ଗୁଳି ତିରିଶ ଟଙ୍କାରେ ଛେଳି ବିକି ତାଙ୍କୁ ଖଲାସ କରିଥିଲେ উনিশশো তেয়াশ মার্চ অনতর পাঁচটার লক্ষ্মণ নায়ক ব্রহ্মপুর জেলে ফাঁসি দেওয়া আদে হল চারিড়ে দুঃখ আতঙ্ক থাকলে লক্ষ্মণ বন কোঠারী কেবল রামধন হি শুভ লা ফাঁসি খুঁটক নেওয়া আগর সুপরিটেডে পচারি লক্ষ্মণ শেষ ইচ্ছা কন বলে দেশ মাতৃক রই বীরপুত্র জন্মভূমি রান করে ଯଦି ସୂର୍ଯ୍ୟ ସତ ହୋଇଥାଏ ଚନ୍ଦ୍ର ଯଦି ସତ୍ୟ ହୋଇଥାଏ ତେବେ ଭାରତ ମାତା ରାତି ସାରା ଲକ୍ଷ୍ମଣୀ ବନ୍ଧୁ ଉପାସ ଉଜାଗ ରହିଥିଲେ ରାତି ପାହିଲେ ଲକ୍ଷ୍ମଣଙ୍କୁ ଫାଶୀ ଦିଆଯିବ ଲକ୍ଷ୍ମଣ ସହିତ ସେମାନେ ଆତ୍ମହତ୍ୟା ଦେବେ ବୋଲି ସିଦ୍ଧାନ୍ତ ନେଲେ ଏ ଖବର ଚାରିଆଡେ ପ୍ରଚାରିତ ହୋଇଗଲା ଫାଶୀ ପୂର୍ବରୁ ଲକ୍ଷ୍ମଣଙ୍କୁ ଶେଷ ଥର ଭେଟିବା ପାଇଁ ସଦାଶିବ ତ୍ରିପାଠୀ ସେଇ ରାତିରେ ଲକ୍ଷ୍ମଣଙ୍କୁ ଜେଲ କୋଠରୀକୁ ଗଲେ ଲକ୍ଷ୍ମଣ ଆଣ୍ଠୁମାଡ଼ି ମୁଦ୍ରିତ ନୟନରେ ଜୋଳହସ୍ତ ହୋଇ ରାମଧୁନ ଗାଉଥାନ୍ତି ସଦାଶିବ ଡାକିଲେ ଲକ୍ଷ୍ମଣ ଲକ୍ଷ୍ମଣ ମୁଣ୍ଡ ଉଠାଇ ସଦାଶିବକୁ ପ୍ରଣାମ କଲେ ସଦାଶିବ ପ୍ରଶ୍ନ କଲେ କଣ କିଛି କହିବ ଲକ୍ଷ୍ମଣ ଉଦାସ ଗମ୍ଭୀର କଣ୍ଠିରେ ଉତ୍ତର ଦେଲେ କଣ ଆଉ କହିବି ଶହ ଶହ ଭାଇ ମୋର ମଲେ କେତେ ଜେଲ୍ରେ ସଢୁଛନ୍ତି ମୋ ଦେଶ ମା ଆଖିରେ ଲୁହ ମୋ ମା ମୁହଁରେ ହସ ଦେଖିବା ସୌଭାଗ୍ୟ ମୋର ନାହିଁ আমি যে স্বরাজ্যই লড়ুছি সে স্বরাজ্য দেখি পারি চাল যা মো মনে দুঃখ হচ্ছে সদাশিব প্রশ্ন কলে লক্ষ্মণ তুমি ঘরক কিছু খবর দেব লক্ষ্মণ উত্তর দেব এটি করবে মো পু ছিউকে বাহ করাই দেবে মু কিছু করে না সদাশিব কণ্ঠর থরে বাহারি আসলা ধন্য তুমি লক্ষ্মণ ধন্য তোমার মহানতা কহু কহু সদাশিব লক্ষ্মণ আগে ভো ভো হয়ে কান্দি পকাইলে त्यही राति भोर पाँचटी लक्ष्मण फाँसी कुण्ठे झुली सहीद हु स्वाधीनता संग्राम र स्वर्णिम इतिहास जन महान देश सेवको विप्लवी वीर अमर सहिद पालटिगले लक्ष्मण नायक अठर श चौराशी मसहार घटना आकाशवाणी जयपुर केन्द्रले लेखक जोदिले प्राणर था शद लक्ष्मणको पवित्र जन्ममा प्रणाम क्याकुल बासना जयपुर माइ पहचिले सही शहीदको पूर्णमा तेन्तुकुम

ମୁଁ ପୁଲକିତ ରୋମାଞ୍ଚିତ ଓ ଶିହରିତ ହେଉଥିଲେ ସେମାନଙ୍କ ମୁହଁରୁ ସେମାନଙ୍କ ଭାଷାରେ ସ୍ଵାଧୀନତା ସଂଗ୍ରାମର ଅଲିଖିତ ଇତିହାସ ଅନେକ ଅକୁହା କାହାଣୀ ମୋ ଆଗରେ ଥୁଆ ହୋଇଥିଲା ଆକାଶବାଣୀର ଟେପରେକର ସିଏ ମଧ୍ୟ ଟିପି ନେଉଥିଲେ ଏସବୁ ଅକୁହା କାହାଣୀର ରୋମାଞ୍ଚ ଇତିହାସ ଯାହାକୁ ପରେ ମୁଁ ରୂପ ଦେଇଥିଲି ବେତାର ରୂପକ ସହିଦ ଲକ୍ଷ୍ମଣ ନାୟକ ଭାବରେ ଆଉ ଅସଂଖ୍ୟ ଶ୍ରୋତାଙ୍କ ପାଖରେ ସେଇ ଅଛୁଣା କାହାଣୀକୁ ପରଶି ଦେଲା ପରେ ମୋ ଆଖିରେ ଭାସି ଉଠୁଥିଲା ସେଇ ମେଘମୁଦ୍ରିତ ରାତିର ରୋମାଞ୍ଚକର ଗୌରବ ଗାଥା स्वाधीनता संग्राम से वीर योद्धा आदिवासी बना अविनाशी अवि अनिवापित ज्वलन्त मसाल महान देश प्रेमी वीर शहीद लक्ष्मण नायक स्वाभिमान दर्पित रूप आउ श्रद्धा भक्तिर नै आसुला मस्तक से अमर वीरको चरण नमस्कार